ଯାହା ହଉ ମୁଁ ଖୁସି ଯେ ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ବିଜୁ ଜନତା ଦଳ ଶାସନରେ ହେଉଥିବା ଦୁର୍ନୀତି ଉପରେ କହିବା ପାଇଁ କି ସାହସ କଲେ ଆଉ ଓଡ଼ିଶାରେ 23 ବର୍ଷ ଶାସନ ଭିତରେ ସେ ବିଜୁ ଜନତା ଦଳର ଦୁର୍ନୀତିର କଚ୍ଚା ଚିଠା ଆଜି ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ ଗତ 3 ବର୍ଷ ଭିତରେ ମାତ୍ର 180ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଯଦି 3 ବର୍ଷ ଭିତରେ 180 ଜଣ ଦୁର୍ନୀତି ଧରାପଡ଼ିଥାଏ ତାହେଲେ 23 ବର୍ଷ ଭିତରେ କେତେ କର୍ମଚାରୀ କୋଉ ବର୍ଗର କର୍ମଚାରୀ କେତେ ବଡ଼ ବଡ଼ିଆ ୟା ଭିତରେ ନଥିବେ ଏଇଟା ମନରେ ପ୍ରଶ୍ନ ଆସୁଛି। ଆଉ ଯେଉଁମାନେ ଧରା ହୋଇଛନ୍ତି ସେମାନେ କିଏ? ଆଙ୍ଗନବାଡ଼ି ଦିଦି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତହସିଲଦାର, ବିଡିଓ, ସିଡିପିଓ ଏଭଳି କିଛି କର୍ମଚାରୀମାନଙ୍କୁ ଧରାଯାଉଛି। ଏମାନେ ସବୁ ବି ଗ୍ରେଡ୍ ସି ଗ୍ରେଡ୍ର ଅଧିକାରୀ। ଏ କ୍ୟାଟେଗୋରି ଅଧିକାରୀ କୁଆଡ଼େ ଗଲେ? ଯେଉଁମାନଙ୍କର ସାଙ୍କ୍ସନିଂ ପାୱାର ଅଛି, ଯେଉଁମାନଙ୍କର ବଡ଼ ଧରଣର ଅର୍ଥ ଖର୍ଚ୍ଚ କରିବାର କ୍ଷମତା ରହିଛି, ସେମାନଙ୍କୁ କୋଉଦିନ ବିଜୁ ଜନତା ଦଳ ସରକାର ଧରିବ? ଆଉ ଏମାନଙ୍କୁ ତିଆରି କଲା କିଏ? ଇଏ ସବୁ 23 ବର୍ଷ ଭିତରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଶାସନର ପ୍ରତିଫଳନ। 23 ବର୍ଷ ଯଦି ବିଜୁ ଜନତା ଦଳ ଶାସନ କଲା ଆଉ ଏଇମାନେ କିଏ 15 ବର୍ଷ ଚାକିରି କରିଛି, କିଏ 20 ବର୍ଷ ଚାକିରି କରିଛି, କିଏ 23 ବର୍ଷ ଚାକିରି କରିଛି, ବିଜେଡି ଶାସନର ଯୋଉ ଦୁର୍ନୀତିଗ୍ରସ୍ତ ଅଧ୍ୟାୟ ଚାଲିଛି ତାର ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରଡକ୍ଟ। ଆଉ ଯାହା ଜଣାପଡୁଛି ଏଇଟା ଗୋଟେ ଟିପ୍ ଅଫ୍ ଦ ଆଇସବର୍ଗ। ଖୁବ୍ କମ୍ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହଉଛି ଏବଂ ଯେଉଁମାନଙ୍କୁ ବିଜୁ ଜନତା ଦଳ ସରକାର ଧରିବା ପାଇଁ ଚାହୁଁଛି ସେଇମାନଙ୍କୁ ହିଁ ଧରୁଛି, ବାକି ବଡ଼ ବଡ଼ିଆ ବହୁତ ଆରାମସେ ଖସି ଯାଉଛନ୍ତି। ଆଉ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଉଠେଇଲେ କଥା ଦୁର୍ନୀତିର, ତାଙ୍କ ବିରୁଦ୍ଧରେ ବିଷ ଓଗାଳିଲେ, ଇଏ ସ୍ୱଷ୍ଟ ଜଣାପଡୁଛି ଯେ ବିଜୁ ଜନତା ଦଳ ଦୁର୍ନୀତିକୁ ଲଢ଼େଇ କରିବାକୁ ଚାହୁଁନି, ଯିଏ ଦୁର୍ନୀତି କଥା ଉଠେଇଲା ତାକୁ ବଦନାମ କରିବା ପାଇଁ ଚାହୁଁଛି। ପ୍ରଶାନ୍ତ ରାଉତଙ୍କ କଥା, ଯିଏ ଉପଜିଲ୍ଲାପାଳ ନବରଙ୍ଗପୁରର ଧରାପଡ଼ିଛନ୍ତି, ତାଙ୍କ ପାଖରୁ କୋଟି କୋଟି ଟଙ୍କା କ୍ୟାସ୍ ଧରାପଡ଼ିଛି, ସିଏ ତାଙ୍କୁ କିଏ ତିଆରି କରିଛି? 2 ଥର ତାଙ୍କ ଉପରେ ଅତୀତରେ ଭିଜିଲାନ୍ସ ରେଡ୍ ହୋଇଛି। 2018ରେ ସେ ସସ୍ପେଣ୍ଡେଡ୍ ହୋଇଥିଲେ, ତାଙ୍କୁ କିଏ ରିଇନ୍ଷ୍ଟେଟ୍ କଲା? ଏହି ସରକାର ରିଇନ୍ଷ୍ଟେଟ୍ କଲା, ବିଜୁ ଜନତା ଦଳର ସରକାର ରିଇନ୍ଷ୍ଟେଟ୍ କଲା। ଆଉ ତାଙ୍କ ଫଟୋ ମଧ୍ୟ ବ୍ୟକ୍ତିଗତ ସଚିବଙ୍କ ସାଙ୍ଗେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ତେଣୁ କାହାର କାହା ସାଙ୍ଗେ ଦୋସ୍ତି ଅଛି, କାହାର କାହା ସାଙ୍ଗେ ୟାରି ଅଛି, କାହାକୁ କିଏ ସୁରକ୍ଷା ଦେଉଛି, କାହାକୁ କିଏ ଦୁର୍ନୀତି କରିବାକୁ ପ୍ରୋତ୍ସାହନ ଦେଉଛି, କିଏ କାହା ସାଙ୍ଗେ ମିଶିକି ଦୁର୍ନୀତି କରିଛି, ଓଡ଼ିଶାବାସୀ ବହୁତ ସ୍ପଷ୍ଟ ଭାବରେ ସବୁ ଜାଣିପାରୁଛନ୍ତି। ଏଟା ବି ଜଣାପଡୁଛି ଜଳଜଳ ହେଇକିରି ଯେ କୋଉଠି ନା କୋଉଠି ଏମାନଙ୍କ ଭିତରେ ହିସାବ ଛିଡ଼ି ନାହିଁ, ଯାହାଫଳରେ ଭିଜିଲାନ୍ସ ରେଡ୍ କରେଇକିରି ତାଙ୍କୁ ଧରା କରାହୋଇଛି। ସିଏ କେବଳ ଏକୁଟିଆ ନୁହନ୍ତି, ଏ ବିଜୁ ଜନତା ଦଳ ସରକାରରେ ଏମିତି ଅନେକ ଲୋକ ଦୁର୍ନୀତିଗ୍ରସ୍ତ ରହିଛନ୍ତି। ଆଉ ବିଜୁ ଜନତା ଦଳର ସରକାର କେବଳ ଅଧିକାରୀ ନୁହେଁ, ନେତାମାନେ ମଧ୍ୟ ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଏଟା ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ସ୍ୱଷ୍ଟ ଭାବରେ ଜଣା। ବିଜୁ ଜନତା ଦଳ ସରକାର ଭିତରୁ ପୋକ ଖାଇଗଲାଣି।